ବୁଝିଲୁ ଭାଉଜ, ତୋର ସାଉଣ୍ଡ ଆହୁରି କମିନି, କିରଣ ଛାଡ଼ିଗଲାଣି। ତୋ ଢୋଲକୁ ଯଦି ବାଡ଼େଇକି ମୁଁ କନ୍ଦା ନ କରିଦେଇଛି, ସେଇ ପର୍ଯ୍ୟନ୍ତ ମତେ ଶାନ୍ତି ନାହିଁ, ବୁଝିଲୁ? ଓ ନାନୀ, ତୁ ବି ଦିନେ ମନେ ରଖିବୁ କାହା ସହିତ ଲାଗିଥିଲୁ। ଇଲୋ, ତୁ କଣ ଭାବୁଛୁ, ତୋ ଗୁମ୍ଫାରେ ପଶିକି ମୁଁ ତୋତେ ଭିଡ଼ି ଆଣିବି? ଇଲୋ, ମୁଁ ସିଂହ ନୁହେଁ ଲୋ, ବିଛା। ହଁ, ମୁଣ୍ଡକୁ ଯଦି ଛୁଇଁଲୋ, ନାଙ୍ଗୁଡ଼ରେ ଏମିତି ଚୋଟଟାଏ ଦେବି, ଗୁଣ ଗାଉଥବୁ, ଅଖା ଧୋଉଥବୁ। ଆଉ ଏ ଯୋଉ ଛାଇଆ ତଳର ବାଇଆ ବସା, ଗୁଲୁ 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 ମୁଁ କରେଇବି ଲୋ। ବଜାତ ମାଇକିନିଆ ବା। କଣ କହିଲୁ ଛୋଡି ପୁଅ ଗଜପତି? ଗୁଲୁ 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 ଗୁଲୁ। ତତେ ଛୋଡି ପୁଅ ଏତେ ସାରା କହିସାରିଲା ପରେ ତୁ ଏଡା ବଡ ଥୋବଡା, ତଥାପି ମୋ ପଛରେ ପଡିଛୁ କଣ ପାଇଁ? କେବଳ ଫଲୋଅର୍ସ ଭିଉ ପାଇବା ପାଇଁ। ଗୁଲୁ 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 ଗୁଲୁ। କଣ କହିଲୁ, ମୋ ଢୋଲ ତୁ ଫଟେଇବୁ? ଆଚ୍ଛା, ତୁ ଏଇଠି ବସିକି ଏସବୁ ଜିନିଷ କହିପାରିବୁ, ସାମ୍ନାକୁ ତ ଆସିପାରିବୁନି। ତୁ ଯଦି ଗୋଟେ ବାପାର ଛୁଆ ହେଲା, ଯଦି ଗୋଟେ ମାଠୁ ଜନ୍ମ ହେଇଛୁ ହେଲା, ମୁଁ ତତେ କହୁଛି, ତୁ କୋଉଠି ଅଛୁ କହ, କାହା ଥ୍ରୁରେ କୋଉଠି ଦେଖାଇବୁ, ଡାଇରେକ୍ଟ ଆସ। ଆଉ ତୁ ଏମିତି ପକଉଥିବୁ, ମୁଁ ବି ଏମିତି ପକଉଥିବି, ତୁ ବି ଏମିତି ପକଉଥିବୁ, ମୁଁ ବି ଏମିତି ପକଉଥିବି। ଛୋଡି ପୁଅ, ଗୋଟେ କର୍ଣ୍ଣ ଗିରିକି ବଜେଇବି, ଫିଲ୍ମ ଡାଇଲଗ ଭଳିଆ, ହିରୋ ଭଳିଆ ବସିକି କହୁଛୁ ନା ରେ ଶଳା। ବରା ଘୁଗୁନି ଯାଇକି ବିକ୍ରି କର, ଟପ୍। ଆବେ, ସାପ ଗାତରେ ହାତ ପୁରେଇବାକୁ ହେଲେ ବିଛା ମାତ୍ର ଜାଣିବାକୁ ହୁଏ। ଆଉ ମନ ଇଚ୍ଛା କଣ ବିଛା ହେଇଯାଉଛୁ, ସାପ ହେଇଯାଉଛୁ? ଏମିତିଆ ଜାଗାକୁ ଚୋଟ ମାରିବି ଯେ ଜୀବନ ସାରା ଆଉ ବାପା ହେଇପାରିବୁନି। ତୋ ମାଇକିନା ଲାଷ୍ଟକୁ ଅନ୍ୟଠୁ ଖାଇ ଖାଇ ବୁଲି। ଛୋଡି ପୁଅ, ତତେ ମନା କରିଥିଲା ମା ଆଜ୍ଞା ଗଜପତି, ମୋ ପଛରେ ଲାଗିବୁନୁ। ମୁଁ ତତେ ବାର ବାର ରିପ୍ଲାଏ ସେଥିପାଇଁ ଦଉନି। ତୁ କେତେ କଣ କହିକି ପକେଇଲୁ। ମାଗିଆ କଣ କହିଲୁ? ସମସ୍ତଙ୍କ ମାଇକିନା ଘୋଡା ଗେଇ, ବେଧ, ରାଣ୍ଡି ସମସ୍ତେ। ଆଉ ତୋ ମାଇକିନା କଣ ଦୁବ ମାନେ ବାଜିଛି? ତ କେଇଥର କେଇଥର ନେଇକି ତୋ ମାଇକିନାକୁ ଶୁଆଇଥିବୁ ତୋ ସାଙ୍ଗସାଥି ସହିତ? ହଁ, ତୋ ମାଇକିନା କଣ ସତୀ ଗେହି, ସତୀ ସିରିଆ? ହରେ ମାଗିଆ, ସମସ୍ତଙ୍କ ମା ଭଉଣୀକି ଶୋଧିବୁ ମାଗିଆ ଏକପଟିଆ କରିକି। ତୁ କୋଉଠି ବେ? ତତେ ତୋ ମା କେତେଟା ଗାଣ୍ଡି ମରେଇକି ଜନ୍ମ କରିଛି, କେତେଟା ବାଣ୍ଡ ନେଇକି ଜନ୍ମ କରିଛି? ମାଗିଆ, ମନା କରୁଛି ମୋ ପଛରେ ଲାଗିନି। ତୁ ତ ଆଇଡିରେ ନେଇକି ଫୁଲ କରିକି ମତେ ସୋଦାସୋଦି କରିକି ଇଏ କଲି, ମୋର କିଛି ଫରକ ପଡୁନି। ମୁଁ ବାର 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 ତତେ ମାନେ କଣ କହିଲୁ, କହିବାକୁ ମତେ ଇଚ୍ଛା ନାହିଁ। ତୋ ଭଳିଆ ଥୋବଡା, ତୋ ଭଳିଆ ଦାରିଆ, ତୋ ଭଳିଆ ଭାକୁଡା ହେଲା ଶଳା ଅଟୋ ଡ୍ରାଇଭର। ଅଟୋ ଡ୍ରାଇଭର ଫୋନ କଲେ ଉଠଉନୁ ଶଳା, ସୁଇଚ୍ ଅଫ୍ କରି ରଖୁଛୁ। ଶଳା ହାରାମଜାଦା, କୋଉଠି ଅଛୁ ଡାଇରେକ୍ଟ କହ, ଡାଇରେକ୍ଟ ଦେଖାହେବି। ଗାଣ୍ଡିରେ ଯଦି ଦମ ଅଛି, ମାଗି ଏମିତିଆ ଚପଲ ମାରି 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 ମାନେ ଗାଲ ସିଝେଇ ଦେବି। ସମସ୍ତଙ୍କୁ ଘୋଡା ଗେଇ କହୁଛୁ ମାଗିଆ, ଘୋଡା ଗିଆ, ମାଗିଆ, ଦେଖି ଯାଇ କଥାବାର୍ତ୍ତା କର। ହେଲେ ଏମିତିଆ ଗାଣ୍ଡିରେ ପୁରେଇବି ଯେ ଭଲ ସେ ବାମ୍ଫ ନାମ ନଉଥିବୁ। ହେଲା ମାଗିଆ, ତୋରି ସକାଶେ ରୋଷ୍ଟିଂ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ମନେ ପଡୁଛି? ହେଲା ମାଗିଆ, ବହୁତ ବକୁଛୁ ଶଳା। ତୁ ଏଇଠି ବସିବ କି ମୋର କିଛି ଛୋଡି ପାରିବୁ, ମୋ ବାଳ ବଙ୍କା କରିପାରିବୁନି। ମାଗିଆ, ଗୋଟେ ଜାବଡା ମାରିବି, ଘାଇ ଘାଇକି ବୁଲିବୁ। ଚିହ୍ନିଛୁ ମତେ? ହାଁ, କାହାକୁ ଘୋଡା ଗିଆ କହୁଛୁ ମାଗିଆ? ନିଜ ମାଇକିନାକୁ ନେଇକି ଦାରି ସାହିରେ ଭର୍ତ୍ତି କରିକି, ରାଣ୍ଡି ଶାଳାରେ ଭର୍ତ୍ତି କରିକି ପଇସା ଇନକମ୍ କରୁଛୁ, କଥାବାର୍ତ୍ତା କରୁଛୁ। ହଇରେ, ତୋ ମାର ଠିକ ଠିକଣା ଅଛି ନା? ରାଣ୍ଡି ଛୁଆ, ଶଳା ହାରାମଜାଦା, ତତେ ନୁହେଁ କି? ତୁ ତ ଦିନେ ଦିନେ ହାବୁଡା ପଡିବୁ। ଏଇଥରେ ସକିବି, ଏଇଥରେ। ଧରମ ଭାଇ ପାଇଁ ମନରେ ଭକ୍ତି ଭାବ ପୁରା ଜାଗ୍ରତ ହେଇଯାଉଛି। ନାଇଁ ରେ ଶଳା, କୋଉ ଦିନ ପଛଆଡୁ 100 ୱାଟର ହିଟର ଗୁଞ୍ଜି ଦବ, ଗାଣ୍ଡି ମୁଣ୍ଡ ପୁରା ଇଣ୍ଡିକେଟର ହେଇଯିବ। ହିଷ୍ଟ୍ରି ଆଣି ଶଳା। ଆଲା ଗଲୁ ହେଲା, ଗଲୁ ହେଲା, ଗଲୁ ହେଲା, ବିଛୁଆତି ମୋ ଦେହରେ ଲାଗିଗଲା।